ଥରେ ସୂର୍ଯ୍ୟ ଓ ପବନ ଭିତରେ ତର୍କ ଲାଗିଲେ ଯେ କିଏ ବଳବାନ। ଉଭୟଙ୍କ ଭିତରେ ପବନ କହିଲା ମୁଁ ବଳବାନ ଓ ସୂର୍ଯ୍ୟ କହିଲା ମୁଁ ବଳବାନ। ଠିକ୍ ଏହି ସମୟରେ ଜଣେ ବାଟୋଇ ବାଟରେ ଚାଲି ଚାଲି ଆସୁଥାଏ। ବାଟୋଇକୁ ଦେଖି ସୂର୍ଯ୍ୟ ଓ ପବନ ଭିତରେ ସର୍ତ୍ତ ରହିଲା ଯେ ଯିଏ ବାଟୋଇ ଦେହରୁ ଚାଦର କାଢ଼ିଦେବ ସିଏ ପ୍ରକୃତ ବଳବାନ ଘୋଷିତ ହେବ। ପ୍ରଥମେ ପବନର ପାଳି। ସୂର୍ଯ୍ୟ ଶାନ୍ତ ରହିଲା ଓ ପବନ ବହିବାକୁ ଲାଗିଲା। ଏହା ଫଳରେ ବାଟୋଇକୁ ଥଣ୍ଡା ଲାଗିଲା ଓ ଚାଦରକୁ ଘୋଡ଼େଇ ହୋଇ ଧରିଲା। ଧୀରେ ଧୀରେ ପବନ ଆହୁରି ଗତି ବଢ଼ିଲା। ପବନ ଯେତେ ଯେତେ ଜୋରରେ ବହୁଥାଏ ବାଟୋଇଟି ସେତେ ଅଧିକ ଜୋରରେ ଚାଦରକୁ ଜାବଡ଼ି ଧରିଥାଏ, ଯାହା ଫଳରେ ପବନ ପାରିଲାନି। ଏଥର ସୂର୍ଯ୍ୟଙ୍କ ପାଳି। ପବନ ଶାନ୍ତ ରହିଲା ଓ ସୂର୍ଯ୍ୟ ଧୀରେ ଧୀରେ ଖରା କରିବାକୁ ଲାଗିଲା। ଫଳରେ ଖରାର ତାପରୁ ବାଟୋଇକୁ ଗରମ ଲାଗିଲା ଓ ଝାଳରେ ବୁଡ଼ିଗଲା। ସେ ସଙ୍ଗେ ସଙ୍ଗେ ଚାଦରଟିକୁ ଦେହରୁ କାଢ଼ି ରାସ୍ତା କଡ଼ର ଗଛ ମୂଳରେ ବସିଗଲା। ସୂର୍ଯ୍ୟର ଖରାରେ ବାଟୋଇ ଚାଦର କାଢ଼ିଥିବାରୁ ସୂର୍ଯ୍ୟ ଜିତିଗଲେ ଓ ପବନ ହାରିଗଲେ, ଯାହା ଫଳରେ ସୂର୍ଯ୍ୟ ବଳବାନ ବୋଲି ଘୋଷିତ କରାଗଲା। ଏହି ଗପଟିରୁ ଶିକ୍ଷା ମିଳିଲା ଯେ କେବଳ ଶକ୍ତି ନୁହେଁ, ବୁଦ୍ଧି ବଳରେ ସବୁ କ୍ଷେତ୍ରରେ ଜିତି ହୁଏ। ଧନ୍ୟବାଦ।